ଆମେ ବର୍ତ୍ତମାନ ମିଡ୍ ନାଇଟ୍ ମାନେ ଠିକ 12 ବାଜିଯାଇଛି, ଆମେ ଦିଲ୍ଲୀ ଏୟାରପୋର୍ଟରେ ଅଛୁ। ଆମେ ମାନେ ମୁଁ ଏକୁଟିଆ ନୁହେଁ, ଦେଖନ୍ତୁ ଆମେ ମାନେ ଆରେ ସମସ୍ତେ ଗଲେ କୁଆଡ଼େ, ସମସ୍ତେ ଏଇଠି ଅଛନ୍ତି, ଏଣ୍ଟାୟାର ଟିମ୍। ଆମ ଟିମ୍ ଭିତରେ ଆପଣ ମାନେ ଦେଖିକି ଚିହ୍ନନ୍ତୁ କିଏ, ଟିଙ୍ଗଡଙ୍ଗ ଅର୍ଚିତା ଆମ ସାଙ୍ଗରେ ଅଛନ୍ତି, ରଞ୍ଜନ ଶତପଥୀ, ଅଳକା ଶତପଥୀ ଆମ ସାଙ୍ଗରେ ଅଛନ୍ତି, ଏଲିନା ଆଉ ଏପଟେ ଏଇଟା ମୁଁ, ଆରେ ସବ୍ୟସାଚୀ, ହଁ ଇଏ ହଉଛନ୍ତି ଶାନ୍ତନୁ, ଆଉ ତା ସହିତ ସତ୍ୟଜିତ, ଅସୀମା, ଇଏ ଚିହ୍ନା ଚିହ୍ନା ଲାଗୁଛନ୍ତି, ତାଙ୍କ ଭଏସ୍ ବି ଚିହ୍ନା ଚିହ୍ନା, ସିଏ ବି ଚିହ୍ନା ଚିହ୍ନା, ଅସୀମା ଲାଇନ୍ ନ ହବ, ଅସୀମା ସମଥିଙ୍ଗ कोई कहानी मैंने कंप्लीट दिस लाइंस विद सम एडिंग लाइंस फ्रॉम किशोर दा। फ्रॉम किशोर दा, हां मैं किसी ओडिया की तो गाई पर, हां ओडिया गाओ छड़ी की, हां बेवड़ी की, छड़ी की पारी भी तोते विश्वास मो छड़ी बागरो ଉପେକ୍ଷା ପାରିବି କରେ ଅପେକ୍ଷାର କାଳ ସରୁ ସରୁ। ଆପଣଙ୍କ ଅପେକ୍ଷାରେ ଆମେ ଅଛୁ, ଆମେ ଜଲ୍ଦି ପହଞ୍ଚୁଛୁ ଆପଣ ମାନଙ୍କ। ଆଉ ଜଣେ ମଧ୍ୟ ସିଙ୍ଗର ମ୍ୟୁଜିକ୍ ଡାଇରେକ୍ଟର, ବହୁତ ଗୁଡ଼ିଏ ଆଇଡେଣ୍ଟି ଅଛି ଶାନ୍ତନୁ, ଆଉ ଆଉ ଗୋଟେ ପିଲା ଯିଏକି ବହୁତ ଟେନସନ୍ରେ ସେ ତାର ଅଛି। ଆକ୍ଚୁଆଲ କଥା କ'ଣ କି, ମୋର ଟିକେ ମାନେ ସେ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ବାହାରିନି, ତ ମୁଁ ବହୁତ ଟେନସନ୍ ଅଛି, ନହେଲେ ଏବେ ଭ୍ୟାକ୍ସିନ୍ ନେବାକୁ ଯିବାକୁ ପଡ଼ିବ, ବହୁତ ଟେନସନ୍। କିଛି ନାହିଁ, ତମର ଏଇଠି ପୋଲିସ ମାନେ ଯୋଉ ଅଛନ୍ତି ନା, ତାଙ୍କର ଯୋଉ ବନ୍ଧୁ ମୁନରେ ଗୋଟେ ଟେଣ୍ଟା ଟେଣ୍ଟା ଲାଗି, ଅଲଗା ପ୍ରକାର ଭ୍ୟାକ୍ସିନ, ସେଇଭଳିଆ ଭ୍ୟାକ୍ସିନ ଦେଇଦେବେ ତମକୁ। ସୋ ୱି ଅଲ୍ ଆର୍ ହିୟର୍, ୱି ଆର୍ ଟେକି, ୱି ଆର୍ ଗୋଇଙ୍ଗ ଟୁ କାଲିଫର୍ଣ୍ଣିଆ ୟୁଏସ୍ଏ ଆଣ୍ଡ ତରଙ୍ଗ ପ୍ଲସ୍ ଗୋଟେ ଧମାକାଦାର ସନ୍ଧ୍ୟା ଆୟୋଜନ କରୁଛି, ଯୋଉ ଓଡ଼ିଆ ଭାଇ ଭଉଣୀ ମାନେ ଅଛନ୍ତି ଆମେରିକାରେ, ଆଣ୍ଡ ଆସନ୍ତା 2 ତାରିଖ ଦିନ ଓଡ଼ିଶା ସୋସାଇଟି ଅଫ୍ ଆମେରିକାର କନଭେନସନ୍, ଓସା କନଭେନସନ୍ରେ ଆମେ ଯାଇକି ପହଞ୍ଚୁଛୁ, ସମସ୍ତେ ଯାଇକି ପହଞ୍ଚୁଛୁ। ଆମ ପ୍ରୋଗ୍ରାମର ନାଁ ହେଉଛି ରଙ୍ଗ ତରଙ୍ଗ, ଯାହା ହେଉଛି ବୁଷ୍ଟର ଡୋଜ୍ ଏଣ୍ଟରଟେନମେଣ୍ଟର, ତ ଏଣ୍ଟରଟେନମେଣ୍ଟର ବୁଷ୍ଟର ଡୋଜ୍ ସମସ୍ତଙ୍କୁ ଲାଗିବ। ରଙ୍ଗ ତରଙ୍ଗ ତରଙ୍ଗ ପ୍ଲସ୍ର ଏଇ ଯେଉଁ